ମଲା ହାତୀ ଶାବକକୁ ଶୁଣ୍ଢରେ ଟେକି ଧରି ମା ହାତୀ ଏପାଖ ସେପାଖ ହେଉଛି। କେବେ ସିଏ ଶୁଣ୍ଢରେ ଟେକି ନେଉଛି ତ ଆଉ କେତେବେଳେ ଗୋଡ଼ରେ ଗଡ଼େଇ ଦେଉଛି। ଆଖିରେ ଆଖି ଲୁହ ନେଇ ମଲା ଛୁଆକୁ ଧରି ମାଡ଼ି ଚାଲିଛି ମାଈ ହାତୀ। ବଞ୍ଚି ଥାଉ ଥାଉ ନିଜ ସନ୍ତାନର ମଲା ମୁହଁ ଦେଖିବା ମା ପାଇଁ ଦୁନିଆର ସବୁଠୁ ବଡ଼ ଦୁଃଖ। ସେ ମଣିଷ ହେଉ କି ପଶୁ, ମାଆର ସଂଜ୍ଞା ସବୁଠି କୋଟିଏ, ଯାହା ଆପଣ ଏହି ଭିଡ଼ିଓରୁ ବାରିପାରୁଥିବେ। ବୋଧେ ଛୁଆର ମୃତ୍ୟୁକୁ ସେ ବରଦାସ୍ତ କରିପାରୁନି, ସେଥିପାଇଁ ବାୟାଣୀ ଭଳି ଯୁଆଡ଼େ ପାଉଛି ସିଆଡ଼େ ପଳାଉଛି। କାଳେ ତା ଛୁଆ ଆଖି ଖୋଲିଦେବ, ସେହି ଆଶାରେ ମୃତ ଶାବକକୁ ଶୁଣ୍ଢରେ ଧରି 7 କିଲୋମିଟର ବୋହି ନେଇଛି। ଗୋଟିଏ ବଗିଚାରୁ ଆଉ ଗୋଟିଏ ବଗିଚାକୁ ଯାଉଛି ମା ହାତୀ। ଆପଣ ଦେଖୁଥିବା ଏହି ଭିଡ଼ିଓଟି ହେଉଛି ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାର। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ମା ହାତୀ ଯେତେ ଆଗକୁ ଯାଉଥିଲା ଲୋକଙ୍କର ମଧ୍ୟ ସେତିକି ଭିଡ଼ ଜମୁଥିଲା। ନିଜ ଛୁଆକୁ ତା ଦେହକୁ ଆଉଜେଇ ଦେଇ ମା ହାତୀଟି ଚୁନାବତୀଠୁ ଆରମ୍ଭ କରି ଅମ୍ବାରୀ ଟି ଗାର୍ଡେନ୍, ଦିଆନା ଟି ଗାର୍ଡେନ୍, ନ୍ୟୁ ଡୋର୍ ଟି ଗାର୍ଡେନ୍, ରେଡ୍ ବ୍ୟାଙ୍କ ଟି ଗାର୍ଡେନ୍ ଆଦି ଚାଲି ଚାଲି ବୁଲୁଥିଲା। ଏହି ଦୃଶ୍ୟ ସମସ୍ତଙ୍କୁ ଯେତିକି ବ୍ୟସ୍ତ ବିବ୍ରତ କରୁଛି, ମାଆର ଛୁଆ ପ୍ରତି ଥିବା ବାତ୍ସଲ୍ୟ ମମତାକୁ ମଧ୍ୟ ସେତିକି ବୁଝାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।